ତ ପିଲାମାନେ ଆଉ ଏକ ଭିଡିଓରେ ଆମ ସମସ୍ତ +2 ସେକେଣ୍ଡ ଇୟର ପିଲାମାନଙ୍କୁ ଟିକେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧରଙ୍କର ବହୁତ ଚର୍ଚ୍ଚିତ କାବ୍ୟ ତପସ୍ୱିନୀରୁ ସଂଗୃହୀତ ତପସ୍ୱିନୀ ପତ୍ର କବିତାଟିକୁ କହିଲେ ଆଜିର ଏ ପାଠରେ ଆମେ ସମ୍ପୂର୍ଣ୍ଣ କବିତାକୁ ପଢିବା ତା ସହିତ ମାତା ସୀତା ସତୀ ସୀତାଙ୍କର ପ୍ରତିବତା ଗୁଣ ଚାରିତ୍ରିକ ମହତ ଏବଂ ଗୋଟେ ନାରୀର ଅନ୍ୟ ନାର ପ୍ରତି ଥିବା ଈର୍ଷା ଭାବ ତଥା ନାରୀର ସନ୍ଦେହ ପ୍ରକୃତି ଉପରେ ଆଲୋଚନା କରିବା। ଭିଡିଓଟିକୁ ଟିକେ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦବ ବୁଝିପାରିଲା। କହିଲେ ତପସ୍ୱିନୀର ପତ୍ର ଯାହାକୁ ରଚନା କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର ବୁଝିପାରିଲା। କହିଲେ ଗଙ୍ଗାଧର ମେହେର ସରି ଗଙ୍ଗାଧର ମେହେର ଏବଂ 1862 ରେ ବରଗଡର ବରପାଲି ରେ ସେ ଜନ୍ମ ଲାଭ କରିଥିଲେ। ସେ ଓଡିଆ ସାହିତ୍ୟକୁ ତାଙ୍କର ଅବଦାନ କଣ ତାଙ୍କର କାବ୍ୟ ଇନ୍ଦ୍ରମଣି ଦେଖ ସ୍କ୍ରିନ୍ କୁ ଦେଖ ଇନ୍ଦୁମତୀ ଆମର କାବ୍ୟ ଇନ୍ଦୁମତୀ କିଚକବଧ ପ୍ରଣୟ ବଲ୍ଲଭ ତପସ୍ୱିନୀ ଆଜି ପଢିବା ତପସ୍ୱିନୀର ପତ୍ର ଅର୍ଘ୍ୟ ଥାଳି ଦେଖ ଅର୍ଘ୍ୟ ଥାଳି କବିତା କଲ୍ଲୋଳ ଉତ୍କଳ ଲକ୍ଷ୍ମୀ ବୁଝିପାରିଲା ରସ ରତ୍ନାକର ଏବଂ ପଦ୍ମିନୀ ଏବଂ ପିଲାମାନେ ଦେଖ ଏଇ ଯୋଉ କାବ୍ୟରେ ତମେ ଦେଖିପାରିବ କଣ ନା ଭାରତୀୟ ପୁରାଣ ଦେଖୁଛ ଇନ୍ଦୁମତା କଥା କହିବା କିଚକବଧ କଥା କହିବା ପ୍ରଣୟ ବଲ୍ଲଭ କଥା କହିବା ଏଇ ସବୁ ଯୋଉ ରଚନାର ମୂଳ ଉତ୍ସ କେଉଁଠି ଥିଲା ନା ଗଙ୍ଗାଧରଙ୍କର ପ୍ରେରଣାରେ ଉତ୍ସ ଥିଲା ଭାରତୀୟ ପୁରାଣ ଭାରତୀୟ କାବ୍ୟ ନାଟକ ଭଳି ବୁଝିପାରୁଛୁ ନା। ଏବଂ ଦେଖୁଥିଲେ ତାଙ୍କର ଯଦି ଆମେ କହିବା ଏଇ ଯୋଉ ତାଙ୍କ କାବ୍ୟ କବିତା ମଧ୍ୟ ପ୍ରକୃତ ଜୀବନ ଉପରୂପ ଶୁଭ ଥାଏ ବୁଝିପାରିଲା। ସେଥିପାଇଁ ତ ତାକୁ ପ୍ରକୃତି କବି କୁହାଯାଏ ନା। ଦରିଦ୍ର ପଙ୍କ ଜୀବନ ସରରୁ ଦରିଦ୍ରତା ପଙ୍କ ପୂର୍ଣ୍ଣ ଜୀବନ ସରରୁ ଜାତ ହେଇଥିଲା ଗଙ୍ଗେଇଯିବ କବି ଗଙ୍ଗାଧର କୁମାର ସାହିତ୍ୟ ସୌରଜ ତାଙ୍କ ସାହିତ୍ୟର ପଦ୍ମ ଫୁଟିଥିଲା କୋଉଠି ନା ଦରିଦ୍ର ପଙ୍କ ପୂର୍ଣ୍ଣ ଜୀବନ ପୋଖରୀରୁ ଦରିଦ୍ର କହିଲେ ଭାରି ଦରିଦ୍ର ଥିଲେ ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିଲା ତଥାପି ତାଙ୍କର ସାହିତ୍ୟ ଅଟଳି ଯାଇନଥିଲା ତଥାପି ଓଡିଆ ସାହିତ୍ୟକୁ ଗୋଟିଏ ପରେ ଗୋଟିଏ କାବ୍ୟ ସେ ଲେଉଟି ଦଉଥିଲେ ବୁଝିପାରିଲା। ତାହେଲେ ଆଜି ଆମେ ତପସ୍ୱିନୀ ପତ୍ର ଦେଖିବା ସେଥିରେ ସେ କଣ ବର୍ଣ୍ଣନା କରିବାକୁ ଚାହିଛନ୍ତି ଆସ ଆଲୋଚନା କରିବା। ଦେଖ ପିଲେ ତପସ୍ୱିନୀର ପତ୍ର ଯାହାକୁ ରଚନା କରିଛନ୍ତି ସ୍ୱଭାବ କବି ପ୍ରକୃତ କବି ଗଙ୍ଗାଧର ମେହେର ଦେଖ ତପସ୍ୱିନୀ ସମ୍ପର୍କରେ କଣ ନା ଏଇ ଯୋଉ ତପସ୍ୱିନୀର କବିତାକୁ ତପସ୍ୱିନୀର କାବ୍ୟର ଏକାଦଶ ସ୍ୱର୍ଗରୁ ଆସିଛି ଏବଂ ସମିତି ଜାଣିଛେ ଯେ ତପସ୍ୱିନୀ କାହାକୁ କୁହାଯାଏ ତପସ୍ୱିନୀ କାହାକୁ କୁହାଯାଏ କାହିଁକି ତାଙ୍କୁ ସେ ତପସ୍ୱିନୀ ବୋଲି କୁହାଯାଏ ଜନ ଅପବଦ ଭୟରୁ ବୁଝିପାରିଲା। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କଣ କରିଛନ୍ତି ସତୀ ସୀତାଙ୍କୁ ନିର୍ବାସିତ କରିଛନ୍ତି ଜନ ଅପବାଦ ଭୟ ରାବଣ ଗୃହରେ ଥିଲେ ବୋଲି
ସତୀ ସୀତାଙ୍କୁ ସମସ୍ତେ ଅପବାଦ ଦେଉଥିଲେ, ତାଙ୍କୁ ଦେଖି କଣ କରିଥିଲେ, ରାମଚନ୍ଦ୍ର ସତୀ ସୀତାଙ୍କୁ ନିର୍ବାସିତ କରିଛନ୍ତି, ବନରେ ଛାଡି ଦେଇଛନ୍ତି, ବାଲ୍ମୀକି ଆଶ୍ରମରେ ଛାଡି ଦେଇଛନ୍ତି। ପରନ୍ତୁ ବାଲ୍ମୀକି ଆଶ୍ରମରେ ଅନ୍ତଃ ପରନ୍ତୁ ବାଲ୍ମୀକି ଆଶ୍ରମରେ ସତ୍ୱା ସତୀଙ୍କର ଆରମ୍ଭ ହୁଏ ପରିହିତ ସାଧନା ତପସ୍ୟା। ପରନ୍ତୁ ବାଲ୍ମୀକି ଆଶ୍ରମରେ ରହିଲେ ମଧ୍ୟ ସେଠି ତପସ୍ୟା ଆରମ୍ଭ କରନ୍ତି, ବୁଝିପାରିଲା। ତା ମାତା ସୀତା କାହିଁକି ତପସ୍ୟା ଆଚରଣ କରନ୍ତି ନା ତା ପତିଙ୍କର ଉନ୍ନତି ପାଇଁ, ବୁଝିପାରିଲା, ପତିଙ୍କର ମଙ୍ଗଳ ପାଇଁ ତପ ସେଠି ସେ ତପସ୍ୟା କରନ୍ତି। ପତିତ ସାଧନ ତପସ୍ୟା, ଏବଂ ତାଙ୍କର ସେଠି ସେ ଜମି କୁହନ୍ତି ଦୁଇ ପୁତ୍ର ଆମେ ଜଣେ ଜାଣିଛେ ଲବ ଆଉ କୁଶ, ତେଣୁ ଏଇଠି ଦୁଇ ରାଜପୁତ୍ରଙ୍କୁ ସମୁଚିତ ଶିକ୍ଷା ମଧ୍ୟ ସେଇଠି ସେ ଦିଅନ୍ତି ବାଲ୍ମୀକି ଆଶ୍ରମରେ, ବୁଝିପାରିଲା। ବାଲ୍ମୀକି ଆଶ୍ରମରେ ମାତା ସୀତା ଏବଂ ରାମାୟଣ ପାଠରେ ସିଦ୍ଧ ହସ୍ତେ ବା ରାମାୟଣ ପାଠରେ ଯଜ୍ଞ କରନ୍ତି ଦୁଇ ପୁତ୍ରଙ୍କୁ, ଲବ ଆଉ କୁଶଙ୍କୁ। ଅଶ୍ୱମେଧ ଯଜ୍ଞରେ ଯେତେବେଳେ ଜାଣିଲେ ଯେ ସତୀ ସୀତା ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିବାକୁ ଯାଉଛନ୍ତି, କଣ ନା ଅଶ୍ୱମେଧ ଯଜ୍ଞ କରିବାକୁ ଯାଉଛନ୍ତି, ତାଙ୍କ ହଠାତ୍ ରାମଚନ୍ଦ୍ର ଉପରେ ସନ୍ଦେହ ଜାତ ହେଲା। କାହିଁକି ସନ୍ଦେହ ଜାତ ହେଲା, ଆମେ ଯଦି କହିବା ଅଶ୍ୱମେଧ ଯଜ୍ଞ କେତେବେଳେ ଜଣେ କରେ, ଶାନ୍ତି ପାଇବା ପାଇଁ, ପାପରୁ ମୁକ୍ତି ପାଇବା ପାଇଁ। ଆଉ ଆମେ ସମସ୍ତେ ଜାଣିଛେ ରାମଚନ୍ଦ୍ର ଯୋଉ ଭାବିଛନ୍ତି ମୋଠି ବୋଧେ ବ୍ରହ୍ମ ହତ୍ୟା ପାପ ଲାଗିଲା, ବ୍ରହ୍ମ ହତ୍ୟା ଦୋଷ ଲାଗିଲା, ଏବଂ ଇନ୍ଦ୍ରକୁ ଯେମିତି ବ୍ରହ୍ମ ହତ୍ୟା ଦୋଷ ଲାଗିଲା, ଏବଂ ତାପରେ ଅଶ୍ୱମେଧ ଯଜ୍ଞ କରି ସେଥିରୁ ସେ ମୁକ୍ତି ପାଇଥିଲେ। ରାମଚନ୍ଦ୍ର ମଧ୍ୟ ବିଚାରିଛନ୍ତି, ମୁଁ ମଧ୍ୟ ଅଶ୍ୱମେଧ ଯଜ୍ଞ କଲେ ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତି ପାଇବି, କାରଣ ରାବଣ ଥିଲା ବ୍ରାହ୍ମଣଙ୍କର ସନ୍ତାନ। ତେଣୁ ବ୍ରାହ୍ମଣଙ୍କୁ କରିଛନ୍ତି ବୋଲି ରାମଚନ୍ଦ୍ର ଭାବିଲେ, ସେ ଆରମ୍ଭ କରିଥିଲେ ଅଶ୍ୱମେଧ ଯଜ୍ଞ, ସେଥିରୁ ମୁକ୍ତି ପାଇବା ପାଇଁ, ସେ ପାପରୁ ରାମଚନ୍ଦ୍ର ବିଚାର କରିଦେଲେ, ଆଉ ସେ ଜିନିଷ ଆୟୋଜନ କରିଛନ୍ତି। ତେଣୁ ଅଶ୍ୱମେଧ ଯଜ୍ଞ କେମିତି ହବ ନା ବିନା ପତ୍ନୀରେ, କୌଣସି ଶାସ୍ତ୍ର କହିଛି ବିନା ଧର୍ମିଣୀ, ଶାସ୍ତ୍ର କହିଛି ବିନା ସହ ଧର୍ମିଣୀ ବା ବିନା ପତ୍ନୀରେ ଆମେ କୌଣସି ଧର୍ମ କାର୍ଯ୍ୟ କରିପାରିବା ନାହିଁ। ପରନ୍ତୁ ଏଠି ଆଜି ରାମଚନ୍ଦ୍ର କଣ କରୁଛନ୍ତି, ଏତେ ବଡ ଯଜ୍ଞ ଆୟୋଜନ କରିଛନ୍ତି, ଅଶ୍ୱମେଧ ଯଜ୍ଞ। ଅଶ୍ୱମେଧ ଯଜ୍ଞ କଥା ଶୁଣି ସୀତାଙ୍କର ହଠାତ୍ କଣ ହେଇଛି, ରାମଚନ୍ଦ୍ରଙ୍କ ଉପରେ ସନ୍ଦେହ ହୋଇଛି। କାହିଁକି, କାରଣ ବିନା ପତ୍ନୀରେ ତ କୌଣସି କାର୍ଯ୍ୟ ଯଜ୍ଞ ହୋଇପାରିବନି। ରାମଚନ୍ଦ୍ର କଣ ଏକ ଯଜ୍ଞ କଲେଣି, ଆତ୍ମ କାହାକୁ ବିବାହ କଲେଣି, ଆଉ କାହାକୁ ବିବାହ କଲେଣି କି ରାମଚନ୍ଦ୍ର। ତାଙ୍କ ଉପରେ ସନ୍ଦେହ ଆସିଛି ଯେ ରାମଚନ୍ଦ୍ର ବୋଧେ ଯଜ୍ଞ ପୂର୍ବରୁ ସନ୍ଦେହ ଉତ୍ସବ ହବ, ପରନ୍ତୁ ସେ କଥା ମୁଁ ଜାଣିନି, ମୋ ସ୍ତ୍ରୀ ଆଉ ଥାଉ, ରାମଚନ୍ଦ୍ର ଆଉ କାହାକୁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବେ। ରାମଚନ୍ଦ୍ର ଏମିତି କହିଥିଲେ। ପରନ୍ତୁ ରାମଚନ୍ଦ୍ର କଣ କରିଥିଲେ ନା ଏ ଜନ୍ମ ପାଇଁ ଏକ ପତ୍ନୀ ବ୍ରତ ଅବଲମ୍ବନ କରିବା ରାମଚନ୍ଦ୍ର କେତେକ କଣ ଦ୍ୱିତୀୟ ପତ୍ନୀ ଗ୍ରହଣ କଲେ। ରାମଚନ୍ଦ୍ର ମଧ୍ୟ କଥା ଦେଇଥିଲେ, କଣ କଥା ଦେଇଥିଲେ, କହିଲେ ରାଜା ବହୁ ପତ୍ନୀ ବରଣ କରନ୍ତି, ପରନ୍ତୁ ମୁଁ ସୀତା ମୁଁ ଆଜି କଥା ଦଉଛି, ମୁଁ କେବଳ ଜଣକୁ ବରଣ କରିବି, ବରଣ କରିବି, ବୁଝିପାରିଲା। ଜଣଙ୍କୁ କେବଳ ସ୍ଵାମୀ ରୂପେ ସ୍ୱୀକାର କରିବି, ସେ ହଉଛନ୍ତି ସୀତା। ପରନ୍ତୁ ଆଜି କଣ ହଉଛି, ଅଶ୍ୱମେଧ ଯଜ୍ଞ କରୁଛନ୍ତି, ମତେ ଯଜ୍ଞରେ ଦେଇଛନ୍ତି, ମୁଁ ବାଲ୍ମୀକି ଆଶ୍ରମରେ ଅଛି, ପରନ୍ତୁ ରାମଚନ୍ଦ୍ର କଣ କରୁଛନ୍ତି, ଏଣେ ଯଜ୍ଞ କରୁଛନ୍ତି। ଏବଂ ଯଜ୍ଞ କେମିତି ବିନା ସ୍ତ୍ରୀ କହିପାରିବନି, ଧର୍ମ କାର୍ଯ୍ୟ କରିପାରିବେନି କୌଣସି ଲୋକ। ତେଣୁ ରାମଚନ୍ଦ୍ର କିଭଳି କହୁଛନ୍ତି, ତାଙ୍କୁ ମନରେ ସନ୍ଦେହ ଆସିଛି, କଣ ରାମଚନ୍ଦ୍ର ଯୋଉ କଥା କହିଥିଲେ ତାହା ମିଛ। ଆଉ ଜଣଙ୍କୁ ସେ ବିବାହ କରିଛନ୍ତି, ନହେଲେ ଯଜ୍ଞ କାର୍ଯ୍ୟ କରୁଛନ୍ତି କିଭଳି, ପତ୍ନୀ ଅବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଅସମ୍ଭବ। ବିନା ପତ୍ନୀରେ କୌଣସି ଶୁଭ କାମ ବା
ଯେତେବେଳେ କହିବା ଯଜ୍ଞ କାର୍ଯ୍ୟ କରିବା ନାହିଁ ତାହେଲେ ଅସମ୍ଭବର ସମ୍ଭେଇ ନାରୀ ମନ ଅତି ଦେବତାଙ୍କ ଉଦ୍ଦେଶ୍ୟରେ ଏକ ମାତ୍ର ଲେଖୁଛି। ଆଜି ସୀତା ଲେଖୁଛନ୍ତି ପତ୍ର, ଜାଣିବାକୁ ଚାହୁଁଛନ୍ତି, କଣ ଜାଣିବା ପାଇଁ ଚାହୁଁଛନ୍ତି? ତେଣୁ ସେ ସବୁ କବିତାରେ ପଢାଯିବ, କବିତାରେ ପଢିବା। ସନ୍ଦେହ କରୁଛନ୍ତି ରାମଚନ୍ଦ୍ର ଉପରେ, ନାରୀ ମାନ ଦେଖ ଦେବୀ ସୀତା ଠାକୁରାଣୀ ହେଇଥାନ୍ତି ପାରନ୍ତି, ପରନ୍ତୁ ମାନବୀୟ ଚରିତ୍ର ଅବତାରଣା କରିଛନ୍ତି ପ୍ରଭୁ। ଏବଂ ଆମେ ଯଦି କହିବା ପ୍ରକୃତି ଏଠି ସୀତାଙ୍କୁ ଆଣିଛି ଏବଂ ସାଧାରଣ ଗୋଟିଏ ନାରୀ ଟିଏ କରିଛି, ସାଧାରଣ କରି ମନରେ ସନ୍ଦେହ ଉପୁଜି ସ୍ୱର୍ଗ। ନାରୀ ଜନ୍ମ ସୁଲଭ ଇଚ୍ଛା, କିନ୍ତୁ କୁଣ୍ଠରେ କାରୁଣ୍ୟ, କଣ୍ଠରେ କରୁଣାବତୀ କରୁଣା ଭରି ରହିଛି ଏବଂ ଇର୍ଷା କରୁଛନ୍ତି। କିଏ ସେ? କେଉଁ ତପସ୍ୟା ଦଳରେ ଆଜି ରାମଚନ୍ଦ୍ରକୁ ପାଇଛି ଇର୍ଷା କରୁଛନ୍ତି ଏବଂ ଦେବୀ ସୀତା କଣ କରୁଛନ୍ତି? କାରୁଣ୍ୟ ଆଦର୍ଶର ମୁକ୍ତ ପ୍ରତୀକ ଫଳରେ ଆଜି ରାମଚନ୍ଦ୍ର ପାଖକୁ ଚିଠି ପଠେଇଛନ୍ତି ବା ତପସ୍ୱିନୀ ମାତା ଲକ୍ଷ୍ମୀଙ୍କର ପତ୍ର, ତପସ୍ୱିନୀ ହେଲେ ସୀତା ସତୀଙ୍କର ପତ୍ର। ତେବେ ଦେଖ ବିଲେ ଶରଣ ବଚଳ ଦୋଜରି ପୁଗଜାଙ୍କୁଶ, ଦୁଃଖ ଗିରି ବ୍ରଜ ଜଇଁ ଦେଖନ୍ତି ବିଦୁଷ, ରାଜ ରାଜେଶ୍ୱରୀଙ୍କ ସେ ପଦ ପଦ୍ମ ଦ୍ୱନ୍ଦେ, ଦିନ ଭିକାରୁଣୀ ଦୁରୁନତ ଶିରେ ବନ୍ଦେ। କବିତାର ପ୍ରଥମ ପଦରେ ମାତା ସୀତା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଦ ପଦ୍ମରେ ବନ୍ଦନା କରୁଛନ୍ତି। ସାଧାରଣତଃ ପ୍ରଭୁ ତୁମେ ଆମେ ମଧ୍ୟ ପ୍ରଥମେ ନମସ୍କାର ଦେଇଥାଏ, ଯାହା ଆମକୁ ପଦ୍ମ ଲେଖୁ ନା ନାଇଁ, ସେଇଭଳି ଭାବରେ ପ୍ରଥମ ପଦରେ ନମସ୍କାର ଜଣାଉଛନ୍ତି, ବନ୍ଦନା କରୁଛନ୍ତି ତାଙ୍କ ପାଦ ପଦ୍ମରେ ଏବଂ କହୁଛନ୍ତି କଣ ନା ଶରଣ ବଚଳ ଦୋଜରି ପୁଗଜାଙ୍କୁଶ, ଦୁଃଖ ଗିରି ଜଇ ବ୍ରଜ ଜଇ ଦେଖନ୍ତି ବିଦୁଷ। ବିଦୁଷ କହିଲେ କଣ? ବିଦୁଷ କହିଲେ କିଏ? ପଣ୍ଡିତ ମାନେ, ଜ୍ଞାନୀ ଗୁଣୀ ଲୋକମାନେ ଦେଖୁଛନ୍ତି। କାହାକୁ ଦେଖୁଛନ୍ତି? କାହାକୁ ଦେଖନ୍ତି? ପ୍ରଭୁ ଶ୍ରୀ ରାମଙ୍କୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ପଣ୍ଡିତ ମାନେ କିଭଳି ଦେଖନ୍ତି ନା ପ୍ରଭୁ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ଶରଣ ବଚଳ ଧ୍ୱଜ। ବୁଝିପାରିଲା? ଶରଣ ବଚଳ ଧ୍ୱଜ, ଶରଣ କହିଲେ ଆଶ୍ରୟ ବା ଆଶ୍ରୟ, ବଚଳ କହିଲେ ପୁତ୍ର ପରି ସ୍ନେହ କରିବା, ଧ୍ୱଜ କହିଲେ ପତାକା, ପରନ୍ତୁ ଏଠି ହେବ ଶ୍ରେଷ୍ଠ। ତାହେଲେ ଏଠି ଶରଣ ଭକ୍ତକୁ ପ୍ରଭୁ ପୁତ୍ର ପରି ସ୍ନେହ ଆଶ୍ରୟ ଦେବାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ଶ୍ରେଷ୍ଠ। ଏବଂ ରିପୁ ଗଜାଙ୍କୁଶ, ରିପୁ କହିଲେ ଶତ୍ରୁ, ଗଜାଙ୍କୁଶ କହିଲେ ଗଜ ଅଙ୍କୁଶ, ମାନେ ହାତୀଙ୍କୁ ଯେଉଁ ଅଙ୍କୁଶ ଦ୍ଵାରା ଆୟତ କରିବ, ଗଜ କହିଲେ ହାତୀ, ହାତୀ ମାନଙ୍କୁ ଯେଉଁ ଅଙ୍କୁଶ ଦ୍ଵାରା ଆୟତ କରି ହୁଏ ସେଇ ଅଙ୍କୁଶ ହେଉଛି ଗଜାଙ୍କୁଶ। ଏଇ ଯୋଉ ଗଜାଙ୍କୁଶ ବୋଲି ଏଠି କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ କୁହାଯାଇଛି। କାହିଁକି ନା ସେ ଶତ୍ରୁ ଓ ରିପୁଙ୍କୁ, ଶତ୍ରୁ ମାନଙ୍କୁ ଓ ଶତ୍ରୁ ମାନଙ୍କର ସେ ହେଉଛନ୍ତି ଅଙ୍କୁଶ। ବୁଝିପାରିଲା? ଶତ୍ରୁ ମାନଙ୍କୁ ସେ କଣ କରିବାକୁ, ଆୟତ କରିବା ପାଇଁ ସେ ହେଉଛନ୍ତି ସମର୍ଥ, ସେଇଥିପାଇଁ ତାଙ୍କୁ କୁହାଯାଉଛି ରିପୁ ଗଜାଙ୍କୁଶ। ବୁଝିପାରିଲା? ଦୁଃଖ ଗିରି ବ୍ରଜ ଜଇ ଦେଖନ୍ତି ବିଦୁଷ, ଦୁଃଖ ଗିରି ବ୍ରଜ, ଦେଖ ବିଲେ ସ୍କ୍ରିନ୍ କୁ ଦେଖ, ଦୁଃଖ ଗିରି ବ୍ରଜ, ଦୁଃଖ ଗିରି କହିଲେ ଦୁଃଖର ପାହାଡ, ଗିରି କହିଲେ ପାହାଡ ବା ପର୍ବତ। ଆମେ ଯେମିତି ଜାଣିଛେ ପୂର୍ବେ ପାହାଡ ମାନଙ୍କରେ ପକ୍ଷ ବା ଡେଣା ଥିଲା, ସେମାନେ ଉଡି ଉଡି ଯାଉଥିଲେ, ଜନବସତି ଉପରେ ବୁଲିକି ପଡୁଥିଲେ। ସମ୍ପର୍କ
संपूर्ण जनबसति ध्वंस हो जाइथिला। तेणु देवराज इंद्र कौन कले ब्रज पकेइले तांको सब पक्षी गुड़ाकू तांकर सब डेणा गुड़ाकू पहाड़ गुड़िकर सब डेणा पक्षी गुड़ाकू छेड़ाई पकेइले से तेणु सेई दिन पहाड़ अचल हो जाइथिला ना नहीं। तेणु जेमिति इंद्रंकर ब्रज श्री मानक मध्य चंदन करे प्रभु रामचंद्र कौन करछन्ती दुख रूप को गिरी दुख रूप को पहाड़ को भेदन करछन्ती किंतु रूप पहाड़ बंत हेउछन्ती प्रभु श्री रामचंद्र बुझी पाइला। शत्रु मानकर अंकुश हाथी अंकुश जेमिति शत्रु मानकर अंकुश होउछन्ती प्रभु श्री रामचंद्र प्रभु शत्रु मान को आयत करते एवं शरणर बच्चल एवं तांको प्रति तांको पाखरे से शरणापन्न तांको पाखरे से आश्रय से तांको पुत्र परि स्नेह करती एटी वर्णना कर किए गंगाधर मेहर वर्णना कर मात्या सती सीतांकर पत्र माध्यम एवं आउ कौन कहते राज राजेश्वर से पद पद्म द्वंदे दिन भिकारुणी दुरु नत शिरे बंदे राज राजेश्वर राजा राजेश्वर कहले राजांक भितर जी श्रेष्ठ राजांकर राजा राज राजेश्वरन राजांक मध्य जी श्रेष्ठ किए कहते प्रभु श्री रामचंद्र से पद्म द्वंदे से पद्म द्वंद्व माने पद्म रूप पद पद्म बलिया पादरे द्वंद्व करे दुईटी दुईटी पद्म पादरे कौन करिछि मु दिन भिकारुणी मु ए दिन दुखीनी मु गरीब बा दिन कहले आमे सब जानिछे गरीब भिकारुणी ए दिन भिकारुणी मु सीता ए सीता द्वंद्वरु नत सिरे नत कहले नेउई पड़ी सिरे मुकुट को नुआई मुंड को नुआई सिरे कहले कौन मुंड को नुआई सिरे कहले मुंड नत कहले नोईकी बंदौछि बा नमस्कार करूछि बुझी परिला। ताले आमे प्रथम पदरे आमे समिते जानिने जे माता सीता दोयरे थाई एवं निजको कहउछन्ती मु दिन भिकारुणी मु दिन भिकारुणी एवं मु दुखी भिकारुणी दुरु ठाई मुंड को एते नत करी मुंड को नुआई तमर बंदापना करूछि केउठी बंदापना करूछि ना तुमर द्वंद्वे बुझी परिला द्वंद्वे नुआई तमर बंदापना करुछि केउठी बंदापना करुछि ना तमर द्वंद्वे दुई पद्म पादरे पद्म रूप पादरे मु बंदापना करुछि हे राज राजेश्वर हे राजांकर राजा हे राजाधि राजा हे राजाधि भाव हैला एवं जाको पंडित माने देखंती दुख रूपक सिरे ब्रजवली एवं रिपुर गजांकुश परी एवं शरणागतरे बश्चल भली एवं आउ कौन कहउचंती ए सबु परवर्ती समय आलोचना करिया ताले पिले आज पे बस एतिकी।